କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ଗ୍ରାମ ପଞ୍ଚାୟତ ସ୍ଥିତ ଚିତଲପଡ଼ା ଗ୍ରାମରେ ମଙ୍ଗଳବାର କରୋନା କଟକଣାକୁ ଦୃଷ୍ଟିରେ ରଖି ଓ ସାମାଜିକ ଦୂରତା ଅବଲମ୍ବନ କରି ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀ ଟଙ୍କଧର ନାୟକଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପଲ୍ଲୀସଭାରେ ମୋ ପୋଖରୀ ଯୋଜନା, ଡଗରୱେଲ ଯୋଜନା, ମୋ ଉପକାରୀ ବଗିଚା ଯୋଜନା, ବିଭିନ୍ନ ପ୍ରକାର ରାସ୍ତା ତଥା ପଞ୍ଚାୟତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଖସଡ଼ା ତିଆରି କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ସାମଲ, ଜିଆରଏସ୍ ଶ୍ରୀ ଦିନେଶ ପାଠକ, ଗାଁ ସାଥୀ ଶ୍ରୀ ସରୋଜ କୁମାର ମାଝୀ, ଶ୍ରୀ ରାଜେନ୍ଦ୍ର ଭୋଇଙ୍କ ସହ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସଭାରେ ଗ୍ରାମର ଅନେକ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଉମା ଶଙ୍କର ମିଶ୍ରଙ୍କ ରିପୋର୍ଟ। ସାଇ ସତ୍ୟ ନ୍ୟୁଜ୍। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।